ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ କୋଲକାତାର ଅଲିପୁର ଜୁରେ। ଜୁରେ ବହୁତ ଭିଡ଼। ଯେଉଁମାନେ ଅନଲାଇନରେ ଟିକେଟ୍ କରିଦେଉଛନ୍ତି ତ ଠିକ୍ ଅଛି, ଆଉ ଯେଉଁମାନେ ଟିକେଟ୍ କାଟିବା ପାଇଁ ପୁରା ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି। ଆମେ ଆଗରୁ ମାନେ ଅନଲାଇନରେ ଟିକେଟ୍ କରିଦେଇଥିଲୁ, ସେଥିପାଇଁ ଆମର ମାନେ ସାଙ୍ଗେ ସାଙ୍ଗେ ଆମେ ଭିତରକୁ ପଳେଇଗଲୁ। ଆଉ ଏଠି ଟିକେଟ୍ର ଦାମ ହେଉଛି 50 ଟଙ୍କା, ଆଉ 5 ବର୍ଷର ଛୋଟ ପିଲାଙ୍କୁ 20 ଟଙ୍କା ଲେଖା ଟିକେଟ୍। ଯେଉଁମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ଟିକେଟ୍ କରିକି ଆସନ୍ତୁ, ଆପଣମାନଙ୍କୁ ସୁବିଧା ହେବ। ଆମେ ଏବେ ଆସି ଫାଷ୍ଟ ପହଞ୍ଚିଗଲୁ ଜେବ୍ରା ପାଖରେ। ଦେଖନ୍ତୁ, ଏଠି ଜେବ୍ରା ମାନେ ଏମିତି ବୁଲୁଛନ୍ତି। ତିନିଟା ଜେବ୍ରା ଭିତରେ ଅଛନ୍ତି। ଦେବାଂଶ ପୁରା ଜୁ ଆସିଛି ବୋଲି ଆଜି ବହୁତ ଖୁସି ଅଛି, କାହିଁକିନା ସେ କେବେଠାରୁ କହୁଥିଲା, "ମାମା, ଜୁ ଯିବା ବୁଲିବାକୁ, ଜୁ ଯିବା ବୁଲିବାକୁ।" ଆଜି ଆସିଛି ବୋଲିକି ଦେଖିକି ଆନିମଲ୍ସ ମାନଙ୍କୁ ବହୁତ ଖୁସି ଅଛି। ତାପରେ ଆମେ ଆସି ପହଞ୍ଚିଗଲୁ ଭଲଚର ପାଖରେ। ସେ ତାର ଉପରେ ବସିଛି। ତାପରେ ଏଠି କଇଁଛ ଦୁଇଟା ଅଛନ୍ତି, ଖରାରେ ଶୋଇଛନ୍ତି ଏଇଖିନି, କାହିଁକିନା ଶୀତ ଦିନ ଚାଲିଥିବାରୁ ଏମାନେ ସବୁ ଖରାରେ ଯେଉଁଠି ଟିକେ ପଡ଼ୁଛି, ସେମାନେ ଏ ଖରାରେ ଶୋଉଛନ୍ତି। ଇଏ ତାର ଗଛ ଉପରେ ତାର ଶୋଇପଡ଼ିଛି। ତାପରେ ଆମେ ଯାଇକି ପହଞ୍ଚିଗଲୁ ଓଷ୍ଟ୍ରିଚ୍ ପାଖରେ। ଦେଖନ୍ତୁ, ସେଠି ଗୋଟେ ଓଷ୍ଟ୍ରିଚ୍ ବି ଅଛି। ତାପରେ ଏଠି ଅଛନ୍ତି ବିୟର୍। ଏଠି ଦୁଇଟା ବିୟର୍ ଥିଲେ, ଆଉ ବିୟର୍ଟା ପୁରା କ୍ଲିଅର୍ ଦେଖାଯାଉଥିଲା, ସେଥିପାଇଁ ଭଲ ଲାଗିଲା, କାହିଁକିନା ଏଠି ପୁରା ଫାଙ୍କା ଥିଲା ଆଉ ଏଠି ବହୁତ ମାନେ ଲୋକ ଭିଡ଼ ଥିଲେ ବିୟର୍କୁ ଦେଖିବା ପାଇଁ। କେମିତି ଚାଲିକି ଯାଉଛି ତଳୁ, ଗୋଟେ ଉପରକୁ ଉଠୁଛି, ଇଏ ତାର ତା ପାଖକୁ ଯାଉଛି। ଏଇଟା ଦେଖିବାକୁ ବହୁତ ଭଲ ଲାଗିଲା। ତାପରେ ଆମେ ଯାଇକି ପହଞ୍ଚିଗଲୁ ହରିଣ ପାଖରେ। ଏଠି ଦେଖନ୍ତୁ, କେତେ ପ୍ରକାରର ସବୁ ହରିଣ ଅଛନ୍ତି। ସବୁ ଅଲଗା ଅଲଗା ପ୍ରକାରର, କେତେ ପ୍ରଜାତିର ହରିଣ ଅଛନ୍ତି। ଯେଉଁ ଲମ୍ବା ଲମ୍ବା ଶିଙ୍ଗ ବାଲା ହରିଣକୁ ସମ୍ବର କହନ୍ତି। ଆଉ ମାନେ ବିଭିନ୍ନ ପ୍ରକାରର ଏଠି ହରିଣମାନେ ଅଛନ୍ତି। ଜୁରେ ସବୁଠାରୁ ଅଧିକ ହିଁ ଏଇ ହରିଣମାନଙ୍କୁ ରଖିଛନ୍ତି। ତାପରେ ଚାଲନ୍ତୁ ଯିବା ଆଗକୁ, ଆଉ ସବୁ କ'ଣ ଅଛି ଦେଖିବା। ତାପରେ ଏଠି ଅଛନ୍ତି ପିକକ୍। ଏଠି ଦୁଇଟା ପ୍ରକାରର କଲର୍ର ପିକକ୍ ଅଛନ୍ତି। ଦେଖନ୍ତୁ, ତା ଭିତରେ ଗୋଟେ ହ୍ୱାଇଟ୍ କଲର୍ର ପିକକ୍ ସେଠି ବସିଛି, ଆଉ ଏଠି ଗୋଟେ ବାହାରେ ଇଏ ଗୋଟେ ପିକକ୍ ଅଛି। ତାପରେ ଏଠି ସବୁ ଅଛନ୍ତି କ୍ରୋକୋଡାଇଲ୍। ସେମାନେ ସବୁ ଶୋଇଛନ୍ତି, ପାଣି ପାଖରେ ସବୁ ଖରାରେ ଶୋଇଛନ୍ତି। ଏଠି ଦେଖନ୍ତୁ, ଗୋଟେ ଗଛରେ କେତେ ସାରା ମାନେ ଚିମିନିଆ ପୁରା ଭର୍ତ୍ତି ହେଇଛନ୍ତି। ବହୁତ ସାରା ଚିମିନିଆ ଅଛନ୍ତି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲ ହେଇଛି। ଆଉ ସେପଟରେ ପାଣିରେ ହଂସମାନେ ସବୁ ପହଁରୁଛନ୍ତି, ଆଉ କେତେ ସାରା ଲୋକ ସେଠି ଛିଡ଼ା ହେଇକି ବି ଦେଖୁଛନ୍ତି ପାଣି ଭିତରେ। ଆଉ ଏଠି ବିଭିନ୍ନ ପ୍ରକାରର ଚଢ଼େଇ, ଚଢ଼େଇମାନଙ୍କୁ ସବୁ ରଖା ହେଇଛି। ଏଠି ଆପଣମାନେ ବିଭିନ୍ନ ପ୍ରକାର ଚଢ଼େଇ ଦେଖିବାକୁ ପାଇବେ। ବହୁତ ପ୍ରକାର ଚଢ଼େଇ ରଖା ହେଇଛି। ଦେଖନ୍ତୁ, ଏଠି ଦୁଇଟା ପ୍ୟାରଟ୍ କେତେ ସୁନ୍ଦର ଭାବରେ ବସିଛନ୍ତି, ପୁରା ବଢ଼ିଆ କ୍ୟୁଟ୍ ଲାଗୁଛନ୍ତି। ଆଉ ଦେଖନ୍ତୁ, ଚାରିଆଡ଼େ ଖାଲି ଲୋକ, ବହୁତ ଲୋକ ଆଜି ହେଇଛନ୍ତି। ମୁଁ ଆଗରୁ ଯେବେ ଜୁକୁ ଆସିଥିଲି, ମାନେ ଏତେ ଭିଡ଼ କେବେ ଦେଖିନଥିଲି, ଆଉ ଆଜି ବହୁତ ଭିଡ଼। ଲୋକମାନେ ସବୁ ଖାଇବା ଘରୁ ବନେଇକି ନେଇ ଆସିଛନ୍ତି। ସେଠି ସେମାନେ ପେପର୍ ପେପର୍ ପକେଇକି ବସିକି ଖାଉଛନ୍ତି, ପିକନିକ୍ ଗୋଟେ ବନେଇଛନ୍ତି। ଆଉ ବହୁତ ଭିଡ଼। ଦେଖନ୍ତୁ, ଲୋକ ବି ଶୋଇଛନ୍ତି ସେଠି, ସବୁ ପକେଇ ଦେଇକି ଶୋଇପଡ଼ିଛନ୍ତି। ତାପରେ ଦେଖନ୍ତୁ, ଟାଇଗର ପାଖରେ ଟାଇଗର କେମିତି ଶୋଇଛି। ଆଉ ଏଠି ଗୋଟେ ଦେଖନ୍ତୁ, ଗୋଟେ ଅଲଗା ପ୍ରକାରର ଗୋଟେ ପିକକ୍ ଦୁଇଟା ଅଛନ୍ତି। ଦୁଇଟା ନୁହେଁ, ଆଉ ଗୋଟେ ଉପରେ ବସିଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ।